ଆପଣଙ୍କୁ ପ୍ରାର୍ଥନା କରୁଛି। ପ୍ରତି ସୋମବାର ଉପାସ ରହି ଆପଣଙ୍କୁ ପୂଜା କରୁଛି। କେବେ ମୋ ଡାକ ଶୁଣିବେ ପ୍ରଭୁ? ପ୍ରଭୁ, ଆପଣ ମୋ ଡାକ ଶୁଣିଲେ। ମୋ ଜୀବନ ଧନ୍ୟ ହୋଇଗଲା। ନାଇଁ ବତ୍ସ, ମୁଁ ତୁମ ବ୍ରତ ଉପବାସରେ ସନ୍ତୁଷ୍ଟ ନୁହେଁ। ତୁମେ ଭୁଲ ଉପବାସ ପାଳୁଛ। ଭୁଲ ଉପବାସ? ହଁ, ବର୍ତ୍ତମାନର ଦୁନିଆ ହେଉଛି ଡିଜିଟାଲ ଦୁନିଆ। ତେଣୁ ତୁମକୁ ଭୋଜନ ଉପବାସ ସହିତ ଡିଜିଟାଲ ଉପବାସ ମଧ୍ୟ ରଖିବାକୁ ପଡ଼ିବ। ତେବେ ଯାଇ ମୁଁ ସନ୍ତୁଷ୍ଟ ହେବି। ଡିଜିଟାଲ ଉପବାସ? ସେଇଟା କେମିତି ପାଳିବି ପ୍ରଭୁ? ପ୍ରତି ସୋମବାର ଇଣ୍ଟରନେଟ୍ ବନ୍ଦ କରିବ। ମଙ୍ଗଳବାର ହ୍ୱାଟ୍ସଆପ୍ ବନ୍ଦ କରିବ। ବୁଧବାର ଫେସବୁକ୍ ବନ୍ଦ କରିବ। ଗୁରୁବାର କଲ୍ କରିବା ବନ୍ଦ କରିବ। ଶୁକ୍ରବାର ମୋବାଇଲ ବନ୍ଦ କରିବ। ଶନିବାର ୟୁଟ୍ୟୁବ ବନ୍ଦ କରିବ ଓ ରବିବାର ଇଲେକ୍ଟ୍ରିସିଟି ବନ୍ଦ କରିବ। ତେବେ ଯାଇ ମୁଁ ସନ୍ତୁଷ୍ଟ ହେବି। ହେ ପ୍ରଭୁ, ଏହା ତ ଅତ୍ୟନ୍ତ କଷ୍ଟକର। ଖାଦ୍ୟ ବିନା ସିନା 7 ଦିନ ବଞ୍ଚି ହେବ, କିନ୍ତୁ ଏସବୁ ବିନା କ'ଣ ବଞ୍ଚି ହେବ? ଠିକ୍ ଅଛି ପ୍ରଭୁ, ମୁଁ ଚେଷ୍ଟା କରିବି। ଠିକ୍ ଅଛି, ଏବେ ମୁଁ ବିଦାୟ ନେଲି।